ନମସ୍କାର ଜୟ ମା ସମଲେଇ ଜୟ ଜଗନ୍ନାଥ ଆଉ କେନ୍ତା ଅଛନ୍ ଆପଣମାନେ ଆଶା କରୁଛୁ ଆପଣମାନେ ବହୁତ ବଢ଼ିଆ ଥିବେ ଆମେ ବି ଭଲ ଅଛୁ ଆଉ ଆଜି ଗୋଟିଏ ମୁଇଁ ଭିଡ଼ିଓଟି ଏଇଟା ଆମେ ବନେଇଛୁ ଯେନ୍ଟାକି ଆପଣମାନଙ୍କୁ ବହୁତ ଦିନ ହେଲାନ ଛାଡ଼ବାର ଗୋଟେ ଇଚ୍ଛାଟି ଥିଲା ବାକି ଛାଡ଼ି ନା ହେଉଥାଏ ଆଉ ଟିକେ ପୁରୁଣା ଭିଡ଼ିଓ ଡିସେମ୍ବର 26 ତାରିଖର ଗୋଟେ ଭିଡ଼ିଓ ଏଇଟା ଆଉ ଭିଡ଼ିଓଟା ଆପଣମାନେ ଦେଖବାର ଆଗରୁ ଆପଣମାନଙ୍କୁ ମୁଇଁ କିଛି କହିବାର ଆଗରୁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛେ ଏ ଭିଡ଼ିଓଟା ଆମେ ବହୁତ ଲେଟ୍ ପୋଷ୍ଟ କଲୁ ଆଉ ତାର ବି କାରଣ ଅଛେ ଲେଟ୍ ପୋଷ୍ଟ କରବାର କାହିଁକି କି ଭିଡ଼ିଓଟା 26 ତାରିଖ ଥିଲା ଆଉ ସେହିଦିନ ହିଁ ଏମିତି ଧନୁଯାତ୍ରା ଡ୍ୟୁଟି ପଳେଇଗଲେ ଆଉ 12 ଦିନ ବାଦ ସେ ଆସିଲେ ଆଉ ତାର ପରେ ଜାଣିଛନ୍ତି ମୋ ନେଟୱାର୍କ ପ୍ରୋବ୍ଲେମ୍ ହେଲା ତାପରେ ଭିଡ଼ିଓ ଏଡିଟିଂ କରବାର ପଡ଼ସି ବହୁତ କାମ ଭିଡ଼ିଓରେ ଥିସି ଆଉ ଭିଡ଼ିଓଟା ଯେହେତୁ ମୁଇଁ ଲମ୍ବା ଭିଡ଼ିଓଟି ଥିଲା ବୋଲେ ସେଟାକେ ଗୋଟେ ଥରକେ ଗୋଟେ ଦେଇବି ନାହିଁକି ତା ସେଟା ପାର୍ଟ ପାର୍ଟ କରବାର ଥିଲା ଆଉ ସେଥି ଭଏସ୍ ଓଭର ବି ଦିଆ ପଡ଼ିଥିଲା ବହୁତ କିଛି ଥିଲା ସେଥିଲାଗି ଭିଡ଼ିଓଟା ବହୁତ ଲେଟ୍ ହେଇଗଲାନ ଆଉ ଫେର ଥରେ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛେଁ ଭିଡ଼ିଓଟା ଲେଟ୍ ପୋଷ୍ଟ କରବାର ଲାଗି ବାକି ଆପଣମାନେ ଭିଡ଼ିଓଟା ପହଲାର ଛାଡ଼ିଦେଲେ ବି ଯେତେ ମନ ଧ୍ୟାନ ଦେଇକି ଦେଖିତେ ଇହାଦେ ବି ଏତେ ମନ ଧ୍ୟାନ ଦେଖିବେ ବୋଲି ଆଶା କରୁଛେଁ ଆଶା କରୁଛୁ ଆମେ ଆଉ ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା ଆଉ ମୁଇଁ ଚାଲୁନ ଆପଣଙ୍କୁ ଭିଡ଼ିଓ ବିଷୟରେ ମୁଇଁ ଟିକେ କହିଦେଉଛେଁ ସବୁ ତ ସବୁତି ଭଏସ୍ ଅଛେ ସବୁ ଶୁଣାଯାଉଛେ ବାକି ଷ୍ଟାର୍ଟିଂରୁ ମୁଁ ଟିକେ ଟିକେ ହିଣ୍ଟ ଦେଇଦେଉଛି ଆପଣମାନଙ୍କୁ ଯେ କେଉଁଥିରେ ଭିଡ଼ିଓଟା ଆପଣମାନେ ଦେଖିକି ତ ଜାଣିପାରୁଥିବେ ଏଇଟା ହେଉଛେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରମ୍ପେଲା ରେଙ୍ଗାଲିର ତାର ବାର୍ଷିକୋତ୍ସବ ଥିଲା ଅଷ୍ଟମ ବାର୍ଷିକୋତ୍ସବ ଥିଲା ଏଇଟା ଶିଶୁ ମନ୍ଦିରରେ ହରିଅଙ୍ଗ ଯେନ୍ ସ୍କୁଲରେ ପଢ଼ସି ତ ସେଇ ସ୍କୁଲରେ ଏଇଟା ଆମେ ଯାଇଥିଲି ସୁଟିଂ କରବାର ଲାଗି ଏଇଟା ଯାଇଥିଲି ମୁଇଁ ହରିଅଙ୍ଗ ସାଙ୍ଗେ ବି ମୁଁ ଯାଇଥିଲି ଯେହେତୁ ସେ ଭାଗ ନେଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟରେ ଭାଗ ନେଇଥିଲା ତ ଆଉ ଡାକିଥିଲେ ବି ସମସ୍ତଙ୍କୁ ପ୍ୟାରେଣ୍ଟସ୍ ସମସ୍ତଙ୍କୁ ଡାକିଥିଲେ ଯେହେତୁ ଫଙ୍କସନ୍ ହେଉଥିଲା ସମସ୍ତେ ଯାଇଥିଲୁ ଏଇଟା ଆଉ ସେଠାନେ ପହିଲା ଆମେ ଯେତେବେଳେ ଗଲୁ ସେନୁ ପ୍ରଥମେ ରଙ୍ଗୋଲି ଉତ୍ସବ ହେଉଥିଲା ମାଆମାନଙ୍କର ରଙ୍ଗୋଲି ଉତ୍ସବ ହେଉଥିଲା ଯେମିତିକି ମାଆମାନେ ଭାଗ ନେଉଥିଲେ ଏଇଟା ନାଁ ଲେଖାଉଛନ୍ ସେଥିଲାଗି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା ଯେନ୍ତାକି ମାଆମାନଙ୍କର ରଙ୍ଗୋଲି କାର୍ଯ୍ୟକ୍ରମ ତାପରେ ଛୁଆମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ସଭା କାର୍ଯ୍ୟ ଥିଲା ବନ୍ଦନା ଦୀପ ପ୍ରଜ୍ୱଳନ ବହୁତ କିଛି ଥିଲା ବହୁତ ଲମ୍ବା ଭିଡ଼ିଓ ହେଇଯାଉଛେ ସେଥିଲାଗି ପାର୍ଟ ପାର୍ଟ କରି ଆମେ ତାହାକେ ଛାଡ଼ମୁ ଏଇଟା ପହିଲା ପାର୍ଟେ ଆପଣମାନେ ଭିଡ଼ିଓକେ ମନ ଧ୍ୟାନ ଦେଇକି ଦେଖିବେ ଆପଣମାନଙ୍କୁ ଭିଡ଼ିଓ ବହୁତ ବଢ଼ିଆ ଲାଗ୍ବା ଆଉ ମାଆମାନେ ବହୁତ ସୁନ୍ଦର ରଙ୍ଗୋଲି ମାନେ କରୁଥିଲେ ଆଉ ସମସ୍ତଙ୍କୁ ସମସ୍ତ ଦାୟିତ୍ୱମାନେ ବି ଦିଆ ହେଇଥିଲା ଯେନ୍ତାକି ସମସ୍ତେ ସୁଚାରୁ ରୂପେ ସେ ଦାୟିତ୍ୱମାନେ ପାଳନ ବି କରୁଥିଲେ ସେଠାନେ ଆଉ ମାଆମାନଙ୍କର ଗୋଟେ କମିଟି ବି ଏବେ କରାଯାଇଛେ ସେଥିରେ କେତେଜଣ ମାଆମାନଙ୍କୁ ସେ କମିଟିରେ ଅଛନ୍ 10 ବୋଧେ ଆଉ ସେମାନେ ଯେଉଁ ବ୍ଲୁ ଶାଢ଼ୀ ପିନ୍ଧିଛନ୍ ଏଇଟା ସେମାନେ ମାଆମାନେ ତ ସେମାନେ ସେମାନେ ଗୋଟେ ଗୋଟେ ତାହାକୁ ଭାଗ ଦିଆଯାଇଥିଲା କେନ୍ ଦାୟିତ୍ୱର ତ ସେମାନେ ସମସ୍ତେ ସୁଚାରୁ ରୂପେ ସବୁ ଜିନିଷ କରୁଥିଲେ ଆମେ ସେମାନେ ଦେଖିଛୁ ଆଉ ହେତେ ଭଲସେ ତ ମୁଁ ସବୁ ଜିନିଷ କହି ନା ପାରେ ଶିଶୁ ମନ୍ଦିର ବିଷୟରେ ବାକି ଆପଣମାନେ ଭିଡ଼ିଓଟା ଦେଖିବେ ଆଉ ଇନୁ ସଭା କାର୍ଯ୍ୟ ଯେନ୍ ହେଇଥିଲା ସେନୁ ମୁଖ୍ୟ ଅତିଥି ଭାଇ ବହୁତ ଜଣ ଡାକିଥିଲେ କେତେଜଣଙ୍କୁ ଯେନ୍ତାକି ଏଇଟା ଯେନ୍ ହେଉଥିଲା କାର୍ଯ୍ୟକ୍ରମଟା ସାଂସ୍କୃତିକ କାର୍ଯ୍ୟକ୍ରମରେ ତାର ସଭାପତି ହେଇଥିଲେ ରାଜୀବ ମିଶ୍ର ତାଙ୍କର ତତ୍ତ୍ୱାବଧାନରେ ଏଇଟା ହେଉଥିଲା ଆଉ ଇନ୍କେ ଆସିଥିଲେ ଅତିଥି ହିସାବେ ବିଧାୟକ ନାଉରୀ ନାୟକ ଯେନ୍ଟାକି ଆମର ରେଙ୍ଗାଲିର ବିଧାୟକ ସେ ମୁଖ୍ୟ ଅତିଥି ଥିଲେ ଡକ୍ଟର ଶିକ୍ଷକ ଡକ୍ଟର ଗୌରୀଦାସ ପ୍ରଧାନ ଯାହାଙ୍କୁ ମୁଖ୍ୟ ବକ୍ତା ଭାବେ ଡକାଯାଇଥିଲା ଆଉ ହିନ୍ଦୁଜା ଲିଡ଼ାଣ୍ଟ ଫାଇନାନ୍ସ ଓଡ଼ିଶା ମୁଖ୍ୟ ସତ୍ୟଜିତ ମହାରଣା ସମ୍ମାନିତ ଅତିଥି ଭାବେ ବି ଆସିଥିଲେ ଆଉ ପ୍ରଧାନାଚାର୍ଯ୍ୟ ଯିଏ ସଂଯୁକ୍ତା ସାହୁ ସେ ବାର୍ଷିକ ବିବରଣୀ ପାଠ କରିଥିଲେ ଆଉ ବିଦ୍ୟାଳୟ ସମ୍ପାଦକ ସରୋଜ ବିଷୋଇ ସଭା ପରିଚାଳନା ଆଚାର୍ଯ୍ୟ ଦୁଷ୍ମଦ ମଣ୍ଟା ମଞ୍ଚ ପରିଚାଳନା ବି କରିଥିଲେ ଏଠାରେ ଆଉ ସମସ୍ତେ ବହୁତ ଭଲ ଭାବେ ତାଙ୍କ ନିଜ ନିଜ ଦାୟିତ୍ୱମାନେ ବି କରିଥିଲେ ଆଉ ପହିଲାରୁ ଥିଲା ଯେଉଁମାନେ ମାନେ ଖେଳରେ ଏଇଥର ଖେଳରେ ଚାମ୍ପିଅନ୍ ହେଇଥିଲେ ପ୍ରାରମ୍ଭରୁ ନବବର୍ଷରେ ଯେଉଁମାନେ ଚାମ୍ପିଅନ୍ ହେଇଥିଲେ ତାକୁ ପୁରସ୍କାର ବିତରଣ କଲେ ତାପରେ ମାଆମାନେ ରଙ୍ଗୋଲି ପ୍ରତିଯୋଗିତାରେ ଯେଉଁ ଭାଗ ନେଇଥିଲେ ସେଠି ପ୍ରଥମ ଦ୍ୱିତୀୟ ତୃତୀୟ ସ୍ଥାନ ଯେଉଁମାନେ ତାହାକୁ ବି ଦିଆଯାଇଥିଲା ପ୍ରାଇଜ୍ ଦିଆହେଲା ତାପରେ ନବୋଦୟରେ ଯେଉଁମାନେ ପାସ୍ କରିଥିଲେ ସେ ଉତ୍ତୀର୍ଣ୍ଣ ହେଇଥିଲେ ସେ ତାକୁ ବି ପ୍ରାଇଜ୍ ଦିଆହେଲା ପହିଲା ପ୍ରାଇଜ୍ ପ୍ରତିଯୋଗିତା ହେଲା ତାପରେ ବନ୍ଦନା ଦୀପ ପ୍ରଜ୍ୱଳନ ପହିଲା ହେଲା ତାପରେ ପୁରସ୍କାର ଦେଲା ପରେ ଯେନ୍ ଆସିଥିଲେ ଅତିଥିମାନେ ସେମାନେ ତାଙ୍କର ନିଜର ନିଜର ବକ୍ତବ୍ୟ ଦେଲେ ଟିକେ ଟିକେ ଆଉ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା
ଏଠି ଦେଖିବେ ଆପଣ ଏଥିରେ ତ ସବୁ ନିଆ ନଈ ଖାଲି ସଭା କାର୍ଯ୍ୟ ତ ଏଇଟା ଦିଆହେଇଛି ଏଇ ପାର୍ଟରେ। ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ ଯୁଗିଥିବେ ଭିଡ଼ିଓକେ ସବୁ ଦେଖିବେ। ଆଉ ରଙ୍ଗୋଲିଟା ଏଇଟା ଆମର ସମ୍ବଲପୁରୀ ଛାପର ଥିଲା, ଯେନ୍ତାକି ଢୋଲ ନହୁରୀ ତାସା ବା ସପ୍ଟାପଟ ଡିଜାଇନ୍ ଥିବା ସେ ବିଷୟରେ ଥିଲା। ତ ବହୁତ ସୁନ୍ଦର ସୁନ୍ଦର ଆମର ସମ୍ବଲପୁରୀ ଛାପ ଏଠାନେ ଦିଶୁଥିଲା ସବୁ ସବୁ ଯେନ୍ ଚିତ୍ରରେ ରଙ୍ଗୋଲିରେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ଆଉ ମୁଁ ଏଠାନେ କେତେ ଜଣଙ୍କୁ ପଚାରିଥିଲି ବି ରଙ୍ଗୋଲି ମାନେ ଆସିକି ତାହା କେନ୍ଦା ଲାଗୁଛି ଆଉ ରଙ୍ଗୋଲିରେ ଭାଗ ନେଇକି ସବୁ ବର୍ଷ ହେସି ଏଇଟା ଏଇଟା 8 ନମ୍ବର ବର୍ଷ ଏ ଯେନ୍ ହେଉଛେ ଫଙ୍କସନ୍ର। ତ ସବୁ ବର୍ଷ ଏନ୍ତା ହେସି, ଏଇଟା କରୋନାର ଲାଗି 2 ବରଷ ଟିକେ ବିଲକୁଲ ନା କରିପାରି, ଏତେ ଭିଡ଼ ଭାଡ଼ ତ ନା ହେଉଛେ କେନ୍ସି ଜାଗାରେ ଯାଇଛନ୍। ତ ଏଇ ବର୍ଷ ବହୁତ ଜୋରସୋର ଆଉ ଧୁମ୍ଧାମ୍ରେ ଏଥର ଭିଡ଼ିଓ ଜୋରସୋର ଧୁମ୍ଧାମ୍ରେ ଏଥର କରାହେଇଛି ଏଇଟା ଫଙ୍କସନ୍ଟା। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଲୋକ ଜମିଥିଲେ ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ସେମାନେ ନିଜେ କହିବେ ବି କେନ୍ତା ଲାଗ୍ଲା ତାହା କହିକି ଆସିକି ରଙ୍ଗୋଲିପତି ଭାଗ ନେଇକରି ଆଉ ସବୁ ବର୍ଷ ସେମାନେ ଆସନ୍। ଆଉ ରୁବି ଦିଦି ବି ଏଥିରେ ଭାଗ ନେଇଥିଲେ ଆରୁ ଶର୍ମା, ତ ସେ ସେକେଣ୍ଡ ହେଲେ ଆମକୁ ବହୁତ ଖୁସି ଲାଗ୍ଲା। ଆମେ ତାକୁ ଚିଅରଅପ୍ କରୁଥିଲୁ ସପୋର୍ଟ କରୁଥିଲୁ ପାଖେ ଥାଇକରି, ଆଉ ତାଙ୍କ ଡିଜାଇନ୍ଟା ଏଇଟା ଦେଖନ୍ତି କେନ୍ତା ବଢ଼ିଆ ଦିଶୁଛେ। ସବୁ ସବୁ ଯେତିକି ବି କାଟିଥିଲେ ସମସ୍ତଙ୍କଟା ବହୁତ ବଢ଼ିଆ ଦିଶିଥିଲା, ଆଉ ସବୁଥିରେ କିଛି ନୂଆ ନୂଆ ଦେଖିବାରକୁ ମିଳୁଥିଲା। ଆଉ ଧୀରେ ଧୀରେ କରି ଆଗେ ଭିଡ଼ିଓ ମାନେ ଆପଣ ପାର୍ଟ ମାନେ ଛାଡ଼ମୁ ସେଟାକେ ଦେଖିବେ ଜାଣିବେ କେତେ ବଢ଼ିଆ ହେଇଥିଲା ଯେ ମୋତେ ତ ବହୁତ ଖୁସି ଲାଗ୍ଲା, ବହୁତ ବଢ଼ିଆ ଲାଗ୍ଲା। ଆଉ ହରିଅଙ୍ଗ ବି ଡ୍ୟାନ୍ସରେ ଭାଗ ନେଇଥିଲା, ଲୁଙ୍ଗି ଡ୍ୟାନ୍ସ ଡ୍ୟାନ୍ସ କରୁଛେ ସେ ତା ସାଙ୍ଗମାନଙ୍କ ସାଙ୍ଗେ, ସେ ଭିଡ଼ିଓ ବି ଆପଣମାନେ ଦେଖିବେ। ଆଉ କେତେ କପିରାଇଟ୍ କ୍ଲେମ୍ ହେସି ସେଥିର୍ଲାଗି କେତେଟା ଜାଗାରେ ଆମେ ଭଏସ୍ ଓଭର୍ଟା ସଙ୍ଗର ଗୀତ ଡ୍ୟାନ୍ସ କରୁଛନ୍ ସେଥିରେ ଗୀତମାନେ କାଟବାକେ ବି ପଡ଼୍ବା ବା ସ୍ପିକ୍ କରବାର୍ ପଡ଼୍ବା, ସେଥିରେ ମାଇଣ୍ଡ ନା କରିବେ ଭିଡ଼ିଓକେ ଭଏସ୍ ଦେଖିବେ। ଭିଡ଼ିଓ ଆଶା କରୁଛୁ ଆପଣମାନେ ଭିଡ଼ିଓକୁ ବହୁତ ଏନ୍ଜୟ କରିବେ ଆଉ ବହୁତ ବଢ଼ିଆ ଲାଗ ଆପଣମାନଙ୍କୁ ପୁରା ଭିଡ଼ିଓକୁ ପୁରା ଲାଷ୍ଟ ତକ ଏଣ୍ଡ ତକ ଦେଖିବେ। ଆଉ ଏଇଟା ମଝିରେ ଏଇଟା ସିଆଡ଼େ ଚାଲିଥିଲା ରଙ୍ଗୋଲିପତେ, ଇଆଡ଼େ ଛୁଆମାନଙ୍କୁ ରେଡ଼ି କରା ହେଉଥିଲା, ତ ମୁଁ ସେଥିରେ ଟିକେ କ୍ଲିପ୍ ଆପଣମାନଙ୍କୁ ଦେଖେଇ ଦେଉଛେ। ଏଇଟା ଏଇଟା ସବୁ ଛୁଆମାନେ ଏଠାନେ ଅଛନ୍, ରେଡ଼ି ହେଉଛନ୍ ଛୋଟ ଛୋଟ ଛୁଆମାନେ। ଆଉ ହରିଅଙ୍ଗର ଲୁଙ୍ଗି ଡ୍ୟାନ୍ସ ଲାଗି ତାଙ୍କର ଏଇଟା ଗେଟ୍ଅପ୍ରେ ରେଡ଼ି ହେଇଗଲେନ ମାନେ, ତାପରେ ରେଡ଼ି ହେଇସାରିଲା ପରେ ସମସ୍ତେ ଫିଲ୍ଡକେ ଯିବେ ଯେନ୍ଠାନେ କାର୍ଯ୍ୟକ୍ରମ ହେଉଛେ। ଆଉ ବହୁତ ସୁନ୍ଦର ସଜେଇଥିଲେ ସବୁ, ଆପଣମାନେ ତ ଦେଖିପାରୁଥିବେ ମୁଁ ସବୁ ଜିନିଷ ଆପଣମାନଙ୍କୁ ଦେଖେଇଛେଁ। ଆଉ ସମସ୍ତେ ଦେଖିବେ, ଆଉ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିଦେବେ, ସେୟାର ବି ସମସ୍ତଙ୍କୁ କରିବେ ଯେନ୍ତାକି ସମସ୍ତେ ଦେଖିବେ। ଆଉ ଚାଲନ୍ତୁ ଦେଖମା ରଙ୍ଗୋଲି ପଡ଼ିଥିବାରେ ଭାଗ ନେଇକି କେନ୍ତା ଲାଗୁଛି? ବହୁତ ବଢ଼ିଆ ଲାଗୁଛି, ମାମାଙ୍କ ଲାଗି ବି ଆମର ଟିଚର ମାନେ ଭାବୁଛନ୍ ସେଥିରେ ଆମର ବି ଯେନ୍ ଭିତରେ କଲାଟେ ଅଛେ ସେଟା ସାମ୍ନାକେ ଲୋକ କେତେ ବରଷ ହେଲା ଆମ ଭାଗ ନଉଛ? ମୋର ଝିଅ ନବମ ଶ୍ରେଣୀ ପଢୁଛେ, ମୋର ଝିଅ 3 ନମ୍ବର ଝିଅ 5 ପଞ୍ଚମ ଶ୍ରେଣୀ ପଢୁଛେ, ହେଲେ ମୁଁ ସେ ଯେନ୍ ଦିନୁ କଲେ ନା ସେଦିନୁ ଭାଗ ନେଉଛି ବୋଲେ ବହୁତ ବଢ଼ିଆ ଲାଗ୍ସି। ନୁ ବଢ଼ିଆ ଲାଗ୍ସି ଭଗତ ପ୍ରହଲ୍ଲାଦ ବୈରି ତାର ପିତା, ହରି ଭଗତ ପ୍ରହଲ୍ଲାଦ ବୈରି ତାର ପିତା। ଭାଗ ନେଇକି କେନ୍ତା ଲାଗୁଛି ତମକୁ? ଆଜ୍ଞା ଭାଗ ନେଇକି କେନ୍ତା ଲାଗୁଛି? କେତେ ବରଷ ହେଲା ଏଇଟା କରୁଛ? କେତେ ପଢୁଛ ନା ଆପଣଙ୍କର ପ୍ରଥମ? ଆମେ
निमंत्रित अतिथिवृंद उपस्थित थिबा मोर मातृशक्ति बंधुगण एवं जहां लगे विशेष ये उत्सव जे सबुठ बेसी मजा नबे से हूँ आमर शिशु मंदिर समस्त छोट छोट मोर भाई भूनी मान वार्षिक उत्सव जेन्ता आम जन्मदिन पालन करसू एंता वार्षिक उत्सव तो ये वार्षिक उत्सव अष्टम वार्षिक उत्सव अवसर में शिशु मंदिर आम छात्र छात्री मान आरंभ करी गुरुजी गुरुमा तथा समस्त अभिभावक अभिभावक मानक हार्दिक शुभेच्छा जनाऊे शुभकामना जनाऊे जे विगत वर्ष जहाँ आसंता वर्ष लगी आउ नुआ चिंता नुआ प्रचेषा निश्चित भाव शिशु मंदिर व्यवस्था करेंगे तो सेटा ये बरणी पठन करागला विगत वर्षर कथा जो आगामी दिन में आहरी केमती उपर के जमा तार लगे ये विद्यालय को एक नंबर विद्यालय के पार्बा तार लगे जेन चेष्टा रखिचन माँ समस्या प्रार्थना करुचे कि से सफल हो समस्त लगे आहरी आगे जाऊ प्रथम दर्शन कले नंपेला उच्च विद्यालय को जार प्रतिष्ठा 1969 एक नौ छः नौ पार कर आसला बेले टे आपको आदर्श विद्यालय आगे आपको रंगाली महाविद्यालय ये पहुँचला बेले सरस्वती शिशु विद्या मंदिर एवं मुझे मुक्त आकाश तले ढड़ा हो जन्म को देखी देखी भाई होती नितेश साहू नितेश साहू प्रथम श्रेणी भाई वार्षिक क्रीड़ार चंपियन तापर द्वितीय श्रेणी रिपुन ओराम द्वितीय श्रेणी रिपुन ओराम तृतीय श्रेणी आरोसी नायक तृतीय श्रेणी आरोसी नायक वार्षिक क्रीड़ा प्रतियोगितार चंपियन आरोसी नायक तापर चतुर्थ श्रेणी चतुर्थ श्रेणी राजवीर ओराम राजवीर ओराम देखी चतुर्थ श्रेणी भाई वार्षिक क्रीड़ार चंपियन तापर पंचम श्रेणी आयुष ओराम एवं अजय ओराम पंचम श्रेणी भाई आयुष ओराम एवं अजय ओराम षष्ठ श्रेणी सागर ओराम से अनुपस्थित अच्छे सप्तम श्रेणी दुर्णवी रोहिदास एवं जयंत सेठ दुर्णवी रोहिदास एवं जयंत सेठ सप्तम श्रेणी भाई एवं भौणी जो मैंने कि वार्षिक क्रीड़ार चंपियन रही अष्टम श्रेणी सुशील ओराम अनुपस्थित अच्छा शेष नवम श्रेणी भाई धनीराम रोहिदास नवम श्रेणी भाई धनीराम रोहिदास से आम वार्षिक क्रीड़ार चंपियन रही बर्तमान आम एमती एक एमती जड़े व्यक्ति को सम्मानित करने को जाऊ जे कि निःशुल्क सेवे आम विद्यालय खेल शिक्षक दायित्व ग्रहण करीयुक्त प्रफुल्ल गहिर श्रीयुक्त प्रफुल्ल गहिर को मंच ऊपर को आमंत्रित करी से आसी अतिथि मान पुरस्कार ग्रहण करेंगे श्रीयुक्त प्रफुल्ल गहिर समस्त को अनुरोध समस्त करताली दे श्रीयुक्त खेल शिक्षक श्रीयुक्त प्रफुल्ल गहिर को स्वागत करवा ଶ୍ରୀଯୁକ୍ତ ପ୍ରଫୁଲ୍ଲ କହି ଯିଏକି ନିଃଶୁଳ୍କ ସେବାରେ ଆମ ବିଦ୍ୟାଳୟର ଖେଳ ଶିକ୍ଷକ ଦାୟିତ୍ୱ ଗ୍ରହଣ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତାପରେ ବର୍ତ୍ତମାନ ମୁଁ ଚଳିତ ବର୍ଷ ନବୋଦୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଭାଇ ଭଉଣୀଙ୍କ ନାମ ଘୋଷଣା କରିବି
सुनीता बरिहा खुशीरानी नायक सिमरन ओराम करताली दे आमे तांको स्वागत करिबा शेषरे ओ आजिर रंगोली कार्यक्रम रे तीन जण विजेता मा मानंकर नाम घोषणा करबी से माने मध्ये आसी 85 नो अतिथि को हातर पुरस्कार नै जिबे एवं जेउ प्रतियोगी माने अंश ग्रहण करितले से मानंकु मध्ये अनुरोध से मानंकु अनुरोध से माने मध्ये अतिथि कठारो प्रशंसा पत्र नै जिबे तबे आजिर रंगोली कार्यक्रम रे जेउ मा तृतीय स्थान अधिकार करिसथि तांकर नाम हेउछि प्रदायिनी विश्वाल प्रदायिनी विश्वाल शिशुर नाम हला प्राची विश्वाल पंचम श्रेणी प्राची विश्वाल भौणीर मा प्रदायिनी विश्वाल जोरदार कलकारी दे आमे तांकु स्वागत करिबा द्वितीय श्रेणी रे भाई तांकु जोरदार कलकारी दे स्वागत करिबा रूबी दास एवं प्रथम स्थान अधिकार करिसथि सेजल श्री अंशंड प्रारंभ भाईर मा ज्योतिर्मयी संड ज्योतिर्मयी संड से मानको अनुरोध से माने आसी अतिथिंक ठारु पुरस्कार ग्रहण करबे तृतीय होउछंती प्रदायिनी विश्वाल द्वितीय होउछंती भूमि दास एवं प्रथम होउछंती ज्योतिर्मयी संड वर्तमान अन्य समस्त मां जेउ माने कि रंगोली प्रतियोगिता रे भाग नैथिले से मानन को अनुरोध करबे मंच ऊपर को आसीबे रूबी दास द्वितीय समस्त मां मान को अनुरोध करबे जेउ माने रंगोली रे अंश ग्रहण करथिले से माने मंच ऊपर को आसीबे एवं प्रशंसा पत्र ग्रहण करबे दया करी रंगोली रे भाग नैथिबा मां मान को अनुरोध मंच ऊपर को आसी अतिथि मानन को ठारु प्रशंसा पत्र प्रमाण करिवे